ବର୍ତ୍ତମାନ ସବୁଠାରୁ ବଡ଼ ଖବର ପାଟକୁରାରେ ହେବ ମେ 19 ବିଧାନସଭା ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନିର୍ବାଚନ କମିଶନଙ୍କ ଦ୍ୱାରା କରାଯାଇଛି ଘୋଷଣା। ମେ 19 ହେବ ପାଟକୁରା ବିଧାନସଭା ମଣ୍ଡଳୀର ଭୋଟ। ଏଥିପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ସମୟସୀମା ରଖାଯାଇଛି ମେ 1। ସୂଚନା ଥାଉ କି ଏପ୍ରିଲ 29 ଚତୁର୍ଥ ପର୍ଯ୍ୟାୟ ଭୋଟ ମଧ୍ୟରେ ପାଟକୁରା ନିର୍ବାଚନ ହେବା କଥା, ମାତ୍ର ବିଜେଡ଼ି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ମୃତ୍ୟୁ ଯୋଗୁଁ ସ୍ଥଗିତ ରଖାଯାଇଥିଲା ଏହି ପାଟକୁରା ନିର୍ବାଚନ। ବ୍ୟୁରୋ ରିପୋର୍ଟ, ଆମ୍ ଟିଭି।